ପଗୁଲା ଧର୍ମଶାଳା ଜାଗାକୁ ନେଇକି ବିକ୍ରି ହେଲା ନେଇକି ପୁରୀରେ ଗୋଟେ ଅଭିଯୋଗ ଆସୁଛି ମୋ ପାଖରେ ଏତେ ଇନଫର୍ମେସନ୍। ନଦୀ ବନ୍ଧ କୌଣସି ଠାରେ ଦୁର୍ବଳ ଥିବା ଖବର ନାହିଁ। ଆପଣମାନଙ୍କ ପାଖରେ କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ଦୁଇ ମନ୍ତ୍ରୀଙ୍କ ପାଖରେ ନାହିଁ ଉତ୍ତର। ପଗୁଲା ବିକ୍ରି ବିବାଦକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଇନମନ୍ତ୍ରୀ ପ୍ରତାପ ଜେନା କହୁଛନ୍ତି ସେ ସମ୍ପର୍କରେ ଜାଣିନାହାନ୍ତି। ସେପଟେ ନଦୀବନ୍ଧ ଦୁର୍ବଳ ନେଇ ବି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପାଖରେ ନାହିଁ ଖବର। ବଗଲା ଧର୍ମଶାଳାର ବିକ୍ରୟ ପତ୍ର ଦଲିଲ ବିକ୍ରେତା ହେଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ପୁରୀ ଜିଲ୍ଲାପାଳ ଓ କ୍ରେତା ତାଲିକାର ଏକ ନମ୍ବରରେ ଅଛନ୍ତି ବାଲେଶ୍ୱରର ଦୀପକ କୁମାର ସାହୁ, ଆଉ ଦୁଇ ନମ୍ବରରେ ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ସାହୁ। ଏମିତି ଛଅ ଜଣଙ୍କୁ ଜମି ବିକ୍ରି ହୋଇଛି। ବଗଲାରେ ଧର୍ମଶାଳା ପାଇଁ ଦୁଇଟି ପର୍ଯ୍ୟାୟରେ ଅଭଡ଼ା ଯୋଜନାରେ 12 କୋଟି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ 9 କୋଟି ଟଙ୍କା ମଞ୍ଜୁର କରାଯାଇ 21 କୋଟି ଦିଆଯାଇଥିଲା। କାର୍ଯ୍ୟ ବି ଆରମ୍ଭ ହୋଇଥିଲା ଓ ଡିଜାଇନ୍ ବି ଫାଇନାଲ ହୋଇ ଟେଣ୍ଡର ସରିଥିଲା। ତେବେ କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ଏଭଳି ଧର୍ମଶାଳା ଜମିକୁ ବିକ୍ରି କଲା? ବଡ଼ କଥା ହେଉଛି ବଗଲା ଧର୍ମଶାଳାର ଜମି ବିକ୍ରି ହୋଇଗଲା, ଅଥଚ ଏ ସମ୍ପର୍କରେ ଆଇନମନ୍ତ୍ରୀଙ୍କ ପାଖରେ ଖବର ନାହିଁ କିଭଳି। ମାମଲା ହାଇକୋର୍ଟରେ ପହଞ୍ଚିଲାଣି, ତଥାପି ଆଇନମନ୍ତ୍ରୀ ଜାଣିନାହାନ୍ତି। ଜିଲ୍ଲାପାଳ ଆଇନମନ୍ତ୍ରୀଙ୍କୁ ନ ଜଣାଇ ବଗଲା ଧର୍ମଶାଳା ଜମି ବିକିଲେ କେମିତି? ଶ୍ରୀମନ୍ଦିର ଆଇନ ବିଭାଗ ଅଧୀନରେ ଆସୁଥିବା ବେଳେ ବିଭାଗୀୟ ମନ୍ତ୍ରୀ କରୁଛନ୍ତି କ'ଣ? ନା କେବଳ ନାମକୁ ମାତ୍ର ମନ୍ତ୍ରୀ ଅଫିସର ସବୁ କରୁଛନ୍ତି, ଆଉ ଆଇନମନ୍ତ୍ରୀ କେବଳ ରବର ଷ୍ଟାମ୍ପ? ତାକୁ ନେଇ ଏବେ ପ୍ରଶ୍ନ। ବଗଲା ଧର୍ମଶାଳା ଜାଗାକୁ ନେଇକି ବିକ୍ରି ହେଲା ନେଇକି ପୁରୀରେ ଗୋଟେ ଅଭିଯୋଗ ଆସୁଛି ମୋ ପାଖରେ ଏତେ ଇନଫର୍ମେସନ୍। ସେପଟେ ସରକାରୀ ଦସ୍ତାବିଜ ଉପରେ ନଜର ପକାନ୍ତୁ। ଏକ ସମୀକ୍ଷା ବୈଠକରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ରାଜ୍ୟରେ 49 ସ୍ଥାନରେ ନଦୀବନ୍ଧ ଦୁର୍ବଳ ଅଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଛନ୍ତି ନଦୀବନ୍ଧ ଦୁର୍ବଳ ଅଛି। ବିଭିନ୍ନ ସ୍ଥାନରୁ ଆସୁଥିବା ଏ ଦୃଶ୍ୟ ବି ବୟାନ କରୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ। ହେଲେ ମନ୍ତ୍ରୀଙ୍କ ବୟାନ ଶୁଣନ୍ତୁ। ନଦୀବନ୍ଧ କୌଣସି ଠାରେ ଦୁର୍ବଳ ଥିବା ଖବର ନାହିଁ। ଆପଣମାନଙ୍କ ପାଖରେ କ'ଣ ଯଦି ଖବର ଥିବ ଅଲଗା କଥା, କିନ୍ତୁ ମୋ ପାଖରେ କୌଣସି ଖବର ନାହିଁ। ବିଭାଗର ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ, କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି। ଜଳସମ୍ପଦ ମନ୍ତ୍ରୀ ଜାଣିନାହାନ୍ତି ନା ମିଛ କହୁଛନ୍ତି? ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ କିଏ ସୂଚନା ଦେଇଛି ନଦୀବନ୍ଧ ଦୁର୍ବଳ ନାହିଁ ବୋଲି? ଏନେଇ ମନ୍ତ୍ରୀ ଯାଞ୍ଚ କରିଛନ୍ତି କି? ସମୀକ୍ଷା ବୈଠକରେ କ'ଣ ସମୀକ୍ଷା ହେଉଛି? ଏବେ ଦୁଇ ମନ୍ତ୍ରୀ ପ୍ରତାପ ଜେନା ଓ ରଘୁନନ୍ଦନ ଦାସ ବିବାଦରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।